ଆସୁଛି ବର୍ଷା ଦିନ, ମାତ୍ର ସୁଧୁରୁନି ସ୍ମାର୍ଟ ସିଟିର ଡ୍ରେନେଜ୍ ବ୍ୟବସ୍ଥା। ଏପର୍ଯ୍ୟନ୍ତ ଭୁବନେଶ୍ୱର ଅଧିକାଂଶ ୱାର୍ଡରେ ଡ୍ରେନ୍ଗୁଡ଼ିକ ସଫା ହୋଇନାହିଁ। ଅନେକ ସ୍ଥାନରେ ଡ୍ରେନ୍ ଖୋଲା, ମୁକୁଳା ପଡ଼ିଥିବା ଡ୍ରେନ୍ ପାଣି ରାସ୍ତା ଉପରେ ଭାସୁଛି। ଏ ହେଉଛି ରାଜଧାନୀ 18 ନମ୍ବର ୱାର୍ଡର ଦୃଶ୍ୟ। ପ୍ରାଚୀବିହାର ଅଞ୍ଚଳରେ ଖରାଦିନେ ଯିବା ଆସିବା କରିହେଉନାହିଁ, ବର୍ଷା ଦିନ କଥା ନ କହିବା ଭଲ। ଦୀର୍ଘ 2 ବର୍ଷ ହେବ କାମ ଚାଲୁ ରହିଥିଲେ ମଧ୍ୟ କାମ ସରୁନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ସୁରେଜ ବାଲା କହୁଛନ୍ତି ଡ୍ରେନେଜ୍ ବାଲା କରନ୍ତୁ, ଡ୍ରେନେଜ୍ ବାଲା କହୁଛନ୍ତି ସୁରେଜ ବାଲା କରନ୍ତୁ, କିନ୍ତୁ ଆମେ ଭୋଗୁଛୁ ଦୁର୍ଦ୍ଦଶା। ତେଣୁ ଆମେ ଆଉ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମ୍ୟାଡ଼ାମ ମେୟରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ଏଇଟା ଭିତ ପ୍ରତିକାର କରନ୍ତୁ, ନହେଲେ ବର୍ଷା ଦିନ ପୂର୍ବରୁ ବହୁତ କିଛି ଦୁଃଖ ଦୁର୍ଦ୍ଦଶାରେ ଆମେ ପଡ଼ିବୁ, ଗାଈ ଗୋରୁ ପଡ଼ିବେ, ମରିବେ। ତେଣୁ ଏଇ ଜିନିଷ ପାଇଁ ଦାୟୀ ଆପଣମାନେ ରହିବେ। ଏଠି ସବୁ ସ୍ଲାବ 8, 10, 12, 13 ଉପରେ ଗଣି ହେବନି, ସବୁ ଭାଙ୍ଗିଛି, ଗୋଟେ ଅଧା ରହିଛି। ଗୋଟେ ଛୋଟ ପିଲାଟେ ସେଦିନ ପଡ଼ିଗଲା ସାଇକେଲ ସହ, ସେ ସ୍ଲାବ ଯଦି ମରିଯାଇଥାନ୍ତା ସେ ପିଲାଟା, ତାହେଲେ ଏବେ କିଛି କିଛି ଇସ୍ୟୁ ହେଇଥିଲେ ଗୋଟେ କ'ଣ ହେଇଥାନ୍ତା। ତା ପୂର୍ବରୁ କରନ୍ତୁ, କିଛି ତ ଆକ୍ସିଡେଣ୍ଟ ହେଉଛି ନା, ଏବେ ସିନିୟର ସିଟିଜେନ୍ ଏମାନେ କହୁଛନ୍ତି, ଲିଖିତ ଆକାର ଜଣେ ନଚୁନି, ଏମାନେ ବି ରାସ୍ତାକୁ ଓହ୍ଲେଇ ରାଜରାସ୍ତାରେ ଯଦି ବସିବେ, ଏଇଟା କ'ଣ ଭଲ କଥା? ଯଦି ପ୍ରାଚୀବିହାର ତଳ ଅଞ୍ଚଳ ଉପର ଅଞ୍ଚଳ ପ୍ରାୟ 2-3 ହଜାର ଲୋକ ନିର୍ଭୟ କରୁଛନ୍ତି, ସବୁଦିନେ ଗାଡ଼ି ମଟର କାର ଫାର ଯାଉଛି। କିନ୍ତୁ ୱାଟକୋ ଯେଉଁ ରାସ୍ତା ତିଆରି କଲା, ସେ ତଳ ପର୍ସନଟା କେଉଁଠି 1.5 ଫୁଟ କେଉଁଠି 2 ଫୁଟ ଖାଲ ରଖିଛି, ଯେଉଁଟାକି ମେନ୍ ବର୍ଷା ପାଣିଟା ପାସ୍ କରୁନି, ନାଳ ପାଣିଟା ଆସିକି ରାସ୍ତା ଉପରେ ପଶୁଛି, ଲୋକମାନେ ଯିବା ଆସିବା କରିପାରନ୍ତି, ରାସ୍ତା ସେ ରାସ୍ତା ଭାଙ୍ଗିବା ଅବସ୍ଥା ଆସି ପହଞ୍ଚିଗଲାଣି। ତେଣୁ ଏପରି ଅବସ୍ଥା ଲୋକମାନେ ଚଳିବେ, ଲୋକମାନେ ଯିବା ଆସିବା କରିବେ କେମିତି, ଇଏ ଗୋଟେ ମେନ୍ ପ୍ରୋବ୍ଲେମ। ପଳାଶୁଣି ପ୍ରାଚୀବିହାର ଅଞ୍ଚଳରେ 500ରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ କଂକ୍ରିଟ ରାସ୍ତା, ଡ୍ରେନେଜ୍ ବ୍ୟବସ୍ଥା ସବୁଥିରେ ଅବହେଳା କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଦୟା ୱେଷ୍ଟ କେନାଲ ଠାରୁ ପୁରୀ ବାଇପାସ ଜାତୀୟ ରାଜପଥ ପର୍ଯ୍ୟନ୍ତ ଥିବା ଡ୍ରେନ୍ ସବୁ ଭାଙ୍ଗିରୁଜି ଗଲାଣି। ସେପଟେ ସ୍ୱରାଜ କାମ ଚାଲୁ ରହିଥିବାରୁ ପ୍ରାଚୀବିହାରବାସୀଙ୍କ ପାଇଁ ଏହା ବୋଝ ଉପରେ ଲଳିତାବିଡ଼ା ପରି ହୋଇଛି। 25ରୁ ଉର୍ଦ୍ଧ ସ୍ଥାନରେ ଡ୍ରେନ୍ ଉପରେ ସ୍ଲାବ ନାହିଁ, ଡ୍ରେନ୍ ବର୍ଷ ବର୍ଷ ଧରି ସଫା ନ ହେବା ଯୋଗୁଁ ମଇଳା ପାଣି ରାସ୍ତା ଉପରେ ଭାସୁଛି। ଡଷ୍ଟବିନ୍ ବ୍ୟବସ୍ଥା ନକରି ପ୍ରାଚୀବିହାରରେ ଥିବା ସବୁ ଗଳିରେ ବିଏମ୍ସି ଅଳିଆ ପକାଉଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଆର କେମିତି ବିହିତ ପ୍ରତିକାର କରାଯାଉ, ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ପ୍ରାଚୀବିହାର କମିଟି ତରଫରୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମେ ଯଦି ଏଇଟା ବିହିତ ପ୍ରତିକାର ଗ୍ରହଣ ନ କରାଯାଏ, ଆମେ ସମସ୍ତେ ଯାଇକି ବିଏମ୍ସି ଅଫିସ୍ ଫେରଉ କରିବୁ। ପ୍ରାଚୀବିହାର ଏରିଆରେ ତ ଆମେ ତ ଡ୍ରେନ୍ କାମ ବି ଆମେ କିଛି କରିଛୁ, ଆଉ ଯେଉଁ ଭାଙ୍ଗି ଯାଇଛି କହୁଛନ୍ତି, ସେଗୁଡ଼ା ତ ଆମେ ସବୁ ପ୍ରାଇଭେଟ୍ ସବୁ ଯେଉଁ ଭାଙ୍ଗି ଯାଉଛି, ଆମେ ସବୁ ଚଲେଇଛୁ କାମ, ଯାହାମାନେ ଆପଣ ଯେଉଁ ନଲେଜ୍ ଆପଣ ଆଣିଲେ ଆମକୁ, ଆମକୁ ଇଏ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଟେକଅପ୍ କରିବୁ ତାକୁ ସେଗୁଡ଼ା ନାହିଁ। ସେଇ ଯେଉଁ ପର୍ଟିକୁଲାର ଏମିତି ମାନେ ଭୁବନେଶ୍ୱର ବହୁତ ଜାଗାରେ ଅଞ୍ଚଳ ଥାଏ, ପର୍ଟିକୁଲାର ଏଇ ଜାଗା ଯେଉଁ ଜିନିଷ କହୁଛନ୍ତି, ମୁଁ ଟିକେ ଦେଖିଲା ବେଳେ ହେଲ୍ପ ବେଳେ କହିଦେବି ଜିନିଷ, କିନ୍ତୁ ଆମେ ଟେକଅପ୍ କରିଦେବୁ ଯଦି ଆମେ ଜିନିଷ ଆମେ ଟେକଅପ୍ କରିଦେବୁ ଡେଲି। ଆଗକୁ ଆସୁଛି ପ୍ରାକ୍ ମୌସୁମୀ ବର୍ଷା, ଜଳମନ୍ଦୀ ସମସ୍ୟାକୁ ନେଇ ରାଜଧାନୀବାସୀଙ୍କ ହଜାର ପ୍ରଶ୍ନ। ଲଗାତାର ବର୍ଷା ହେଲେ କେମିତି ସାମ୍ନା କରିବାକୁ ପଡ଼ିବ ସେ ନେଇ ଭୁବନେଶ୍ୱର ବାସିନ୍ଦାଙ୍କ ଚିନ୍ତା। ଏଠି ପ୍ରଶ୍ନ ଉଠୁଛି, ବର୍ଷା ପୂର୍ବରୁ ସରିବ ତ ଡ୍ରେନ୍ ମରାମତି କାମ, ନା ପୁଣି ଥରେ ଅସରାଏ ବର୍ଷାରେ ଉବୁଟୁ ହେବ ସ୍ମାର୍ଟ ସିଟି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।